ନମସ୍କାର ସାଙ୍ଗମାନେ, ଜୟ ସୀତା ବଳଦେବଜୀଉ। Welcome to my YouTube channel Queen Susmita Lifestyle। ତ ମୁଁ ଏବେ ବାହାରିକି ପଳେଇ ଆସିଛି। ଆଜି ଯେହେତୁ ସଂକ୍ରାନ୍ତି, ତ ସେଥିପାଇଁ କି ଆମେ ଆରଡ଼ି ପାଖକୁ ଯାଉଛୁ, ମାନେ ମଣିଙ୍କ ପାଖକୁ ଯାଉଛୁ, ଆଖଣ୍ଡଳମଣି। ତ ମୁଁ ଏବେ ବାହାରିକିନା ଯାଉଛି। ତ ଠାକୁରଙ୍କ ପାଖକୁ ଯିବା ପୂର୍ବରୁ ଯଦି ଡୋରି ନ ଲାଗେ, କେବେ ବି ଯାଇପାରିବନି। ତ ମୁଁ ଏଠି ଗଲାବେଳେ ଦେଖିଲି ଆଖୁ ରସ ଭାଇ ବିକୁଛନ୍ତି, ତ ମୁଁ ଗୋଟେ ଗ୍ଲାସ୍ ପିଇଦେଲି। ପିଇ ଦେଇକିନା ପୁଣି ବାହାରିଗଲୁ। ବାହାରିକି ଦେଖନ୍ତୁ, ଏଇଠି ଆରଡ଼ିଙ୍କର ଯେଉଁ ଗେଟ୍। ତାପରେ ଆମେ ବାହାରିକି ଆଇଲୁ। ଆଉ ଅଳ୍ପ ବାଟ ରହିଲା, ଅଳ୍ପ ବାଟରେ ଆମେ ପହଞ୍ଚିଯିବୁ। ଅଳ୍ପ ସମୟ ଭିତରେ ପହଞ୍ଚିକି ନିହାତି ମୁଁ ଭିଡ଼ିଓ କରିକି ଦେଖେଇବାକୁ ଚେଷ୍ଟା କରିବି, କିନ୍ତୁ ଭିତରେ ଆଲାଉ ନାହିଁ ଭିଡ଼ିଓ କରିବା। ତ ସେଥିପାଇଁ କି ମୁଁ ଚେଷ୍ଟା କରିବି ଦେଖେଇବା ପାଇଁକି। ବେଢ଼ା ଭିତର ପ୍ରାୟ ସବୁକିଛି ଦେଖେଇବି ଭିଡ଼ିଓ କରିକି। ତ ଆସି ଆମେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ବୁଲିବାକୁ ଯିବା ଠାକୁରଙ୍କ ପାଖକୁ। ଆଜି ଡୋରି ଲାଗିଛି। ବହୁତ ଥର କହିଛି ଆସିବି ଆସିବି ବୋଲିକି, ଆସିପାରିନି। ତ ଆଜି ଡୋରି ଲାଗିଛି ଫାଇନାଲି ଭଗବାନଙ୍କ ପାଖରେ, ତ ସେଥିପାଇଁ କି ମୁଁ ଆସି ପଳେଇ ଆସିଛି। ଚାଲ, ଏବେ ଏଣ୍ଟ୍ରି କରିବା। ତ ମୁଁ ଏବେ ଗଲି। ତ ଭିତରେ ଆଉ ଗୋଟେ ଏପଟେ ପଛ ବାଟ ଅଛି, ସେପଟ ଆଉ ଗୋଟେ ବାଟ, ଆଗ ବାଟ ଅଛି। ତ ମୁଁ ପଛ ବାଟ ବାଟରେ ଆସିଲି। ତ ଆସିକିନା ମୁଁ ଏଇଠି ଦର୍ଶନ କଲି। ଏଇଟା ହେଉଛି, ଏଇଟା ଆକ୍ଚୁଆଲି ରିଏଲରେ ମେନ୍ ଗେଟ୍। ଏଇପଟେ ଆଗରୁ ଦର୍ଶନ କରାଯାଏ, କିନ୍ତୁ ଯେହେତୁ ଭିଡ଼ ହେଉଛି, ତାପରେ ଡାଇରେକ୍ଟ ଦର୍ଶନ ଆଉ ଏପଟେ କରୁନାହାନ୍ତି। ସେପଟେ ଆଉ ଗୋଟେ ବାଟ ଅଛି, ତ ସେପଟରେ ଭିତରକୁ ଯାଇକି ଦର୍ଶନ କରୁଛନ୍ତି ଠାକୁରଙ୍କୁ। ତ ମୁଁ ନମସ୍କାର କରି ଦର୍ଶନ କରିକି ଆସିଲି ଠାକୁରଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟି। ଏଇପଟ ବାଟଟା ହେଉଛି ମେନ୍। ଏଇପଟ ବାଟରେ ଆମେ ଯିବା ଆସିବା ଏବେ ଚାଲିଛି। ତ ଏଇ ବାଟରେ ହିଁ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଭିତରକୁ ଗଲେ ଠାକୁରଙ୍କୁ ଦର୍ଶନ କରି, ଆଉ ଯେଉଁମାନେ କାଉଡ଼ିଆ ଭାଇମାନେ ଏଇଠିକି ଆସନ୍ତି ପାଣି ଢାଳିବା ପାଇଁକି। ଆଉ ତାପରେ ଆମେ ପ୍ରସାଦ ସେବନ କରିଦେଇଥିଲୁ। ପ୍ରସାଦ ସେବନ କରିକି ତାପରେ ବାହାରି ଆସିଥିଲୁ ଟିକେ ବୁଲିବା ପାଇଁ ପାର୍କ, କିନ୍ତୁ ପାର୍କ ବନ୍ଦ ଥିଲା ଯେହେତୁ। ସେଥିପାଇଁ କି ଏଇଠି ବହୁତ ସୁନ୍ଦର ଦେଖାଯାଉଥିଲା। ଗୋଟେ ବହୁତ ବଡ଼ ଶିବଙ୍କର ମୂର୍ତ୍ତି ତିଆରି ହେଇଥିଲା। ତ ପାର୍କ ବନ୍ଦ ନହେଲେ ପାର୍କ ଭିତରୁ ଯାଇକି ଆଉ ଟିକେ ଭଲସେ ଦେଖେଇଥାନ୍ତି। ତାପରେ ଆମେ ପଳେଇ ଆସିଥିଲୁ। ମୁଁ ଭାବିଲି କି ରାଜବାଟିକା ଯିବା ପାଇଁ, କିନ୍ତୁ ରାଜବାଟିକା ବନ୍ଦ ଥିଲା। ତ ସେଥିପାଇଁ ମୁଁ ବାହାରୁ ବାହାରୁ ଭିଡ଼ିଓ କରିଦେଲି। ଭିଡ଼ିଓ କରିଦେଇକିନା ତାପରେ ପଳେଇ ଆସିଲୁ। ତାପରେ ଏବେ ଆମେ ବିଦାୟ ନେଉଛୁ। ତ ଯେହେତୁ ବୁଲିବାଲିକି ଆସିଲୁ, ତ କେତେ ଜୋର ପୁରା ଘୋଟିକି ପୁରା କଳା ଅନ୍ଧାର କରିକି ପୁରା ମେଘ ପୁରା ପଳେଇ ଆସିଥିଲା। ମୁଁ ଭାବିଲି ମେଘ ହେବ ବୋଧେ। ବହୁତ ସୁନ୍ଦର ପବନ ବି ହେଉଥିଲା, ମସ୍ତ ଲାଗୁଥିଲା ବୁଲିବା ପାଇଁକି। ଆଉ ଟିକେ ସମୟ ଇଚ୍ଛା ହେଉଥିଲା ବୁଲିବା ପାଇଁ, କିନ୍ତୁ ଯେହେତୁ ଲେଟ୍ ହେଲାଣି, ତ ସେଥିପାଇଁ କି ପଳେଇ ଆସିଲି। ବ୍ଲଗ୍ଟିକୁ ଶେଷ କରୁଛି ଏଇଠୁ। ରହୁଛି, ନମସ୍କାର।